ସକାଳ ଜଳଖିଆରେ ଭେଜିଟେବଲ୍ ପକାଇ ଚିଲ୍ଲା ବନାଇଲି। ଓଡ଼ିଶା ବାହାରିବାକୁ ଚିଲ୍ଲା କୁହନ୍ତି, ଆଉ ଓଡ଼ିଶା ଭିତରେ ଚକୁଳି। ଝିଅକୁ ସ୍କୁଲ ଟିଫିନରେ ଚିଲ୍ଲାକୁ ଦେଇଦେଲି। ଖରାବେଳ ଖାଇବାରେ ଭେଜ୍ ବିରିୟାନୀ କଲି। ଯେତେ ସବୁ ଭେଜିଟେବଲ୍ ଥିଲା ସେଥିରେ ପକାଇ ବସୁମତୀ ଚାଉଳ ଟିକେ ପକାଇଲି ଧୋଇ। ଦେଖନ୍ତୁ ସାଙ୍ଗମାନେ, 20 ମିନିଟ୍ରେ ପ୍ରେସର କୁକରରେ ବିରିୟାନୀ ରେଡ଼ି ହେଇଗଲା। ଆମ ମା ପୁଅଙ୍କର ଖାଇବାଟା ତ ଆଜି ଜମିଗଲା। ପିଆଜ ମରିଚ ଆଚାର ସହ ଖାଇ ଖରାବେଳେ ଟିକେ ଯାଇଥିଲୁ ଶୋଇ। ସନ୍ଧ୍ୟାରେ ଟିକେ ପୁଅ କାର୍ଟୁନ୍ ଦେଖୁଥିଲା। ସରିଲା ପରେ ଟିକେ ପାଠପଢ଼ା ହେଇଥିଲା। ରାତ୍ର ଖାଇବାରେ କାଞ୍ଜି ଝଟା ଆଳୁ ତରକାରୀ ଖାଇ ଶୋଇଯାଇଥିଲୁ ଶାନ୍ତିରେ ଯାଇ। ଭିଡ଼ିଓଟି ଯଦି ଲାଗୁଛି ଭଲ, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।